ରେଗେଡ଼ାପଡ଼ାରୁ ଜର୍ମାନୀର ବର୍ଲିନ୍। ହଁ, ଶରୀରର କିଛି ଅଭାବ ସଫଳତାର ରାସ୍ତାରେ ଯେ ବାଧକ ସାଜିବ ତାକୁ ଭୁଲ ପ୍ରମାଣିତ କରିଥିବା ଝିଅଟି ହେଉଛନ୍ତି କଳ୍ପନା। ମାଟିରୁ ଉଠି ଆକାଶ ଛୁଇଁବାର ସ୍ୱପ୍ନ ସାକାର ହେବାକୁ ଯାଉଛି। ରେଗେଡ଼ାପଡ଼ାରୁ ବର୍ଲିନ୍ ଯାତ୍ରା ପ୍ରେରଣାର ପୁସ୍ତକ ବନିବାକୁ ଯାଉଛି। ଖୋଲା ଆଖିର ସ୍ୱପ୍ନ ବାସ୍ତବତାର ଡେଣା ବାନ୍ଧି ଖୋଲା ଆକାଶରେ ଉଡ଼ିବ। କଳ୍ପନାଙ୍କ ସଫଳତା ଚିତ୍କାର କରି ସଂଘର୍ଷର କାହାଣୀ କହିବ। କଟକ ଜିଲ୍ଲା ଆଠଗଡ଼ ବ୍ଲକ ଖୁଣ୍ଟକଟା ପଞ୍ଚାୟତ ରେଗେଡ଼ାପଡ଼ା ଗାଁର ଝିଅ କଳ୍ପନା ଜେନା ଚଳିତ ବର୍ଷ ଜୁନ 17 ରୁ 24 ତାରିଖ ଯାଏଁ ସ୍ପେଶିଆଲ ଅଲମ୍ପିକ୍ସ ତରଫରୁ ହେଉଥିବା ୱାର୍ଲଡ ସମର ଗେମ୍ସର ସାଇକ୍ଲିଂ ଇଭେଣ୍ଟରେ ପ୍ରତିନିଧିତ୍ୱ କରିବାକୁ ଯାଉଛନ୍ତି କଳ୍ପନା। ପ୍ରଥମେ ତାଙ୍କ ଘରକୁ ଧନ୍ୟବାଦ, ତାଙ୍କ ବାପା ମା ଦେବି, ସେ ମୋ ଉପରେ ଭରସା କରି ତାକୁ ଛାଡ଼ିଲେ ଏବଂ ତା ଦ୍ୱାରା ସେ ଗଲା 2018 ଗଲା ଷ୍ଟେଟ୍ ଗେମ୍ ଗଲା 2018 ବି ସେ ଗଲା ଖେଳିବାକୁ ଖେଲୋ ଇଣ୍ଡିଆର। ତାପରେ ଗଲା 2019 ହେଇଥିଲା ଫୁଲର ହକି ପାଇଁ ଆମର ନ୍ୟାସନାଲ୍ ଗେମ୍, ସେଇଠି ସେ ତାଙ୍କ ଟିମ୍ ପ୍ରାଇଜ୍ ପାଇଥିଲା ଏବଂ ସିଏ କ୍ୟାସ୍ ଆୱାର୍ଡ଼ ପାଇଥିଲା। ତାପରେ ତାଙ୍କ ବାପା ମାଆଙ୍କ ଜରିଆରେ ସେମାନେ ବହୁତ ଭରସା ରଖିଲେ ଏବଂ ମୋର ବି ଭରସା ତାପରେ ବଢ଼ିଗଲା ଆହୁରି ନା ଏ ପିଲାଟି ଶିଖେଇବି ଆର ଅଛି, ମାନେ ସୁଇମିଂ ଶିଖିଛି, ସାଇକେଲିଂ ଶିଖିଛି, ବାଇଣ୍ଡ ଶିଖିଲେ ଶିଖୁଛି, ଯାହା ଶିଖେଇବେ ତାକୁ ସେ ଶିଖୁ। ବିବେକାନନ୍ଦ ସାର୍ ସେ ବହୁତ ଚେଷ୍ଟା କରିକି ଆଗକୁ ତାକୁ ବି ନେଇଛନ୍ତି, ସେ ବି କଥା ଦେଇଛନ୍ତି ଏ ପିଲାଟି ଭଲ ଆଗେଇବ, ତୁମେ ତାକୁ ଛାଡ଼, ଆମେ ତାଙ୍କ ସାହାଯ୍ୟରେ ଆଗକୁ ଛାଡ଼ିଛୁ ଆଉ, ସେ ଜିତିବ ବୋଲି ଆମର ଆଶା ଆଉ। 3 ଝିଅ ଗୋଟେ ପୁଅ, ବହୁତ ଦୁଃଖରେ ମୁଁ ଚଳିଛି, ଆଉ ଝିଅ ଦୁଇଟାକୁ ମୁଁ ବହୁତ କଷ୍ଟରେ ବି ବାହାଘର କରିଛି, ଆଉ ଏଇଟା ମୋର ବହୁତ ଇଚ୍ଛା ସାର୍ଙ୍କ ସକାଶେ ମୁଁ ଆଜି ଏତେ ବଡ଼ ମୋ ଝିଅକୁ ଏତେ ବାଟ ନେଇପାରିଛି, ଆଉ ମୁଁ ଠାକୁରଙ୍କୁ ଡାକୁଛି କେମିତି ସେ ସଫଳ ହେଇକରି ଫେରିବ ବୋଲିକା ଆଶା ରଖିଛି, ଠାକୁରଙ୍କ ଉପରେ ଭରସା ଛାଡ଼ିଛି କେମିତି ମେଡ଼ାଲ ପାଇକରି ସିଏ ନାଁ କମେଇବ ବୋଲିକା ଓଡ଼ିଶାର। ଖୁବ୍ କମ୍ ବୟସରେ ସ୍ପେଶିଆଲ ଡିସାବିଲିଟି ଚିହ୍ନଟ ହେବା ପରେ ଚିନ୍ତାରେ ଥିଲେ ବାପା ମା। ଏହି ସମୟରେ ତାଙ୍କ ନିକଟରେ ବିଭିନ୍ନ ଖେଳ ପ୍ରତି ରୁଚି ଥିବା ଦେଖି ତାଙ୍କୁ ସହଯୋଗର ହାତ ବଢ଼ାଇଥିଲେ ଆଠଗଡ଼ ବ୍ଲକ ବିଇଓ କାର୍ଯ୍ୟାଳୟ ମଧ୍ୟରେ ଥିବା ରିସୋର୍ସ ସେଣ୍ଟରର ଅନ୍ତେବାସୀ। ଏହାପରେ କୋଚ୍ ବିବେକାନନ୍ଦ ମହାନ୍ତିଙ୍କ ଅଧୀନରେ ପ୍ରଶିକ୍ଷଣ ନେବା ସହ ଗୋଟିଏ ପରେ ଗୋଟିଏ ପ୍ରତିଯୋଗିତାରେ ସଫଳତା ହାସଲ କଲେ କଳ୍ପନା। ୱାର୍ଲଡ ସମର ଗେମ୍ ପାଇଁ କଳ୍ପନା ଚୟନ ହେବା ପରେ ସମସ୍ତେ ଖୁସି ବ୍ୟକ୍ତ କରିଛନ୍ତି। ଖେଲୋ ଇଣ୍ଡିଆର ଗୋଟେ ପ୍ରୋଗ୍ରାମ ଚାଲିଥିଲା ଖେଳ, ତାକୁ ଆମେ ସେଠି ଡାକିଥିଲୁ, ସେଠି ଆମେ ତାକୁ ଆଇଡେଣ୍ଟିଫାଏ କଲୁ ଯେ ସେ ଭଲ ଖେଳିପାରିବ, ସବୁ ଜିନିଷରେ ସେ ଖେଳିପାରିବ। ତାପରେ ଆମର ଗୋଟେ ଯେତେବେଳେ ଆମର ସିଏ 10 ପାସ୍ କଲା, ଆମେ ଏଠି ଦୌରରେ ଯେଉଁ ଅଛି ସ୍ପେଶାଲ ସ୍କୁଲ ତା ସାଙ୍ଗେ ଆମେ କଣ୍ଟାକ୍ଟ କଲୁ, ସେବେଠୁ ସେ ସାର୍ ବିବେକ ସାର୍ ତାଙ୍କୁ ନେଇକି ବାହାରେ ଖେଳାଖେଳି କରିକି ଏତେ ବଡ଼ ଆଚିଭ୍ କରାଇଛନ୍ତି, ଜଣେଇବୁ ଭଲ କରିକି ଆସୁ ମେଡ଼ାଲ ପାଇକି ଆସୁ ଓଡ଼ିଶା ପାଇଁ। ସିଏ ଏତେ ସୁନ୍ଦର ନାଚିଲା ମାନେ ସମସ୍ତେ ଆମେ ବିମୋହିତ ହୋଇଗଲୁ, ସେଇଟା ଡିଜେବୁଲ୍ ଡେ ବି ଥାଏ ସେଇଦିନ, ଆମେ ରିସୋର୍ସ ସେଣ୍ଟରଟାକୁ ଉଦ୍ଘାଟନ କଲୁ, ସେଇଠି ସେ ଛୁଆର ପରଫର୍ମାନ୍ସ ଦେଖିକି ତାକୁ ଆଗକୁ ନେବା ପାଇଁ ଆମେ ମୋର ବିଆର୍ପିମାନଙ୍କୁ ହେଉଛି ମୁଁ ଆଡ଼ଭାଇସ୍ କଲି ଏ ଛୁଆକୁ ନିଅନ୍ତୁ ଆଗକୁ, ସେମାନେ ତାଙ୍କ ପ୍ରଚେଷ୍ଟାରେ ସେ ଛୁଆକୁ ଆମେ ଏତି ବାଟକୁ ଆଣିଛୁ, ନିଶ୍ଚିତ ଭାବରେ ଭଲ କରିବ ଏଇ ଆଶା ରଖିଛୁ ଆମେ। କଳ୍ପନାଙ୍କ ବ୍ୟତୀତ ଏହି ୱାର୍ଲଡ ସମର ଗେମ୍ରେ ଭାଗ ନେଉଛନ୍ତି ଅନ୍ୟ 3 ଜଣ ପ୍ରତିଯୋଗୀ। ଆଗକୁ ଯଦି ରାଜ୍ୟ ସରକାର ଏବଂ କ୍ରୀଡ଼ା ବିଭାଗ ଏହି ସ୍ପେଶିଆଲ ଡିସାବିଲ୍ ଖେଳାଳିଙ୍କୁ ସହଯୋଗର ହାତ ବଢ଼ାଇବେ, ଆଗକୁ ଅନେକ ଏହି କ୍ରୀଡ଼ାବିତ୍ ସଫଳତା ହାସଲ କରିପାରିବେ। ଆଠଗଡ଼ରୁ କ୍ୟାମେରା ପର୍ସନ ଦେବେନ୍ଦ୍ର ମଲ୍ଲିକଙ୍କ ସହ ସୁଶାନ୍ତ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।